ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ଆପଣଙ୍କର ଯଦି ବୃଷ ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ଧୈର୍ଯ୍ୟର ସହିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିଜର ବ୍ୟସ୍ତବହୁଳ ସମୟ ମଧ୍ୟରୁ କିଛି ସମୟ ଆପଣ ନିଜ ପାଇଁ ଦିଅନ୍ତୁ। ନିଜର ଭବିଷ୍ୟତ ବିଷୟରେ ଜାଣନ୍ତୁ, କାହିଁକି ନା ଆମର ଆଜିର ଏହି ଭିଡ଼ିଓଟି ସମସ୍ତ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ହିଁ ଅଧିକ ଗୁରୁତ୍ୱପୂର୍ଣ୍ଣ ରହିଅଛି। କାହିଁକି ଗୁରୁତ୍ୱପୂର୍ଣ୍ଣ ରହିଅଛି, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଯାଇ ଜାଣିପାରିବେ। ଦେଖନ୍ତୁ, ଆପଣଙ୍କର ବୃଷ ରାଶିରେ ଏହି ଅକ୍ଷୟ ତୃତୀୟା ଦିନ ଆପଣଙ୍କର ଗ୍ରହଣ ଦୋଷ ଏବଂ ଶ୍ରାପିତ ଦୋଷଟି ଶେଷ ହୋଇଯାଉଛି, ଯାହାଫଳରେ ଆପଣଙ୍କର ଜୀବନରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି ଏବଂ ଏହି ପରିବର୍ତ୍ତନ ଆପଣଙ୍କୁ କିଛି ପରିମାଣରେ ଶୁଭ ଫଳ ପ୍ରଦାନ କରିବ ଏବଂ କିଛି ମାତ୍ରାରେ ଅଶୁଭ ଫଳ ମଧ୍ୟ ପ୍ରଦାନ କରିବ। ତେବେ ଆସନ୍ତୁ ଜାଣିବା ଏହି ଅକ୍ଷୟ ତୃତୀୟା ଠାରୁ ଆପଣଙ୍କର ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ବି ବୃଷ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ। ତେବେ ଆସନ୍ତୁ ଜାଣିବା ଏହି ଅକ୍ଷୟ ତୃତୀୟା ଠାରୁ ଆପଣଙ୍କର ଜୀବନରେ କ'ଣ କ'ଣ ସବୁ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଅଛି। ବିଶେଷ ଭାବରେ ଏହି ଦୁଇଟି ଦୋଷ ଆପଣଙ୍କ ରାଶିରେ ସମାପ୍ତି ହେବା ପରେ ଆପଣଙ୍କର ଜୀବନ କେଉଁ ମୋଡ଼ ନେବାକୁ ଯାଉଅଛି। କିନ୍ତୁ ତା ପୂର୍ବରୁ ଆମେ ଜାଣିବା ଆପଣଙ୍କ ରାଶିରେ ନବଗ୍ରହଙ୍କର ସ୍ଥିତି କିପରି ରହିଅଛି। ଦେଖନ୍ତୁ, ଆପଣଙ୍କର ପ୍ରଥମ ଭାବରେ ଦେବଗୁରୁ ବୃହସ୍ପତି, ଆପଣଙ୍କର ତୃତୀୟ ଭାବରେ ମଙ୍ଗଳ ବିରାଜମାନ ଅଛନ୍ତି, ପଞ୍ଚମ ଭାବରେ କେତୁ ବିରାଜମାନ ଅଛନ୍ତି, ଆପଣଙ୍କର ଏକାଦଶ ଭାବରେ ଶନି, ରାହୁ, ବୁଧ ଏବଂ ଶୁକ୍ର ବିରାଜମାନ ଅଛନ୍ତି ଏବଂ ଦ୍ୱାଦଶ ଭାବରେ ସୂର୍ଯ୍ୟ ବିରାଜମାନ ଅଛନ୍ତି। ତେବେ ଆସନ୍ତୁ ସର୍ବପ୍ରଥମେ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ କିଭଳି ରହୁଅଛି। ଦେଖନ୍ତୁ, ଆପଣଙ୍କର ପ୍ରଥମ ଭାବରୁ ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଜାଣି ହୁଏ ଏବଂ ଏହି ପ୍ରଥମ ଗୃହରେ ଦେବଗୁରୁ ବୃହସ୍ପତି, ଯିଏକି ସବୁଠାରୁ ଶୁଭ ଗୃହ, ଆପଣଙ୍କର ପ୍ରଥମ ଭାବରେ ବିରାଜମାନ ଅଛନ୍ତି, ଯାହାଫଳରେ ଆପଣ ଆପଣଙ୍କର ସ୍ୱାସ୍ଥ୍ୟରେ କୌଣସି ବି ବଡ଼ ସମସ୍ୟା ଆପଣ ଦେଖିବାକୁ ପାଇବେନି। କିନ୍ତୁ ଆପଣଙ୍କର ଟିକେ ମୋଟାପଣ ବଢ଼ିପାରେ। ଆପଣ ଆପଣଙ୍କର ଖାଦ୍ୟପେୟ ଉପରେ ଦାୟିତ୍ୱ ନ ନେଇପାରନ୍ତି, ଯାହାଫଳରେ ଆପଣଙ୍କର ପେଟରେ କିଛି ସମସ୍ୟା ଦେଖା ଦେଇପାରେ। ଆପଣଙ୍କର ଗ୍ୟାସ୍ ଭଳି ସମସ୍ୟା, ଡାଇଜେସନରେ ସମସ୍ୟା, ଏହିଭଳି କିଛି ଛୋଟ ଛୋଟ ସମସ୍ୟା ଦେଖା ଦେଇପାରେ। କିନ୍ତୁ ଏହି ମେ ମାସ 15 ତାରିଖ ଦିନ ଯେତେବେଳେ ବୃହସ୍ପତି ଆପଣଙ୍କର ଦ୍ୱିତୀୟ ଭାବକୁ ଆସିବେ, ଆପଣଙ୍କର ଏହି ଛୋଟ ଛୋଟ ସମସ୍ୟା ଗୁଡ଼ିକ ଦୂର ହୋଇଯିବ। ବିଶେଷ ଭାବରେ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତିରେ ବୃଦ୍ଧି ଘଟିବ ଏବଂ ଆପଣଙ୍କର ପୂର୍ବରୁ ଯାହା ବି କିଛି ଗମ୍ଭୀର ସମସ୍ୟା ଚାଲିଅଛି ତାହା ଦୂର ହୋଇଯିବ। ଆପଣ ଧୀରେ ଧୀରେ ଉପଶମ ପାଇବା ଆରମ୍ଭ କରିବେ। ସ୍ୱାସ୍ଥ୍ୟରେ ଧୀରେ ଧୀରେ ଉନ୍ନତି ମଧ୍ୟ ଦେଖିବାକୁ ପାଇବେ। ବିଶେଷ ଭାବରେ ଆପଣ ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇ ଯେଉଁ ମାନସିକ ଚିନ୍ତାରେ ଥିଲେ ତାହା ଶେଷ ହୋଇଯିବ। ଏବେ ଆସନ୍ତୁ ଦେଖିବା ଆପଣଙ୍କର ପ୍ରେମ ସମ୍ପର୍କ କିପରି ରହିବ। ଦେଖନ୍ତୁ, ଆପଣଙ୍କ କୁଣ୍ଡଳୀରେ ଆପଣଙ୍କର ପଞ୍ଚମ ଭାବରୁ ଆପଣଙ୍କର ପ୍ରେମ ସମ୍ପର୍କ ବିଷୟରେ ଜଣାପଡ଼େ ଏବଂ ଏହି ପଞ୍ଚମ ଭାବରେ କେତୁ ବିରାଜମାନ କରିଛନ୍ତି, ଯାହାଫଳରେ ଆପଣଙ୍କ ସମ୍ପର୍କରେ ଯେଉଁ ଦୂରତା ଅଛି, ଯେଉଁ ସନ୍ଦେହ ଅଛି, ଯେଉଁ ମନ ମନାନ୍ତର ଆପଣଙ୍କ ସମ୍ପର୍କରେ ଚାଲୁଥିଲା ତାହା ସବୁ ଦୂର ହୋଇଯିବ ଏବଂ ଯେଉଁମାନଙ୍କର କଥାବାର୍ତ୍ତା ବନ୍ଦ ହୋଇଯାଇଥିଲା, ବ୍ରେକଅପ୍ ଆଦି ହୋଇଯାଇଥିଲା, ସେମାନଙ୍କର ପୁଣି ଥରେ କଥାବାର୍ତ୍ତା ହୋଇପାରେ। ପ୍ୟାଚଅପ୍ ହେବାର ମଧ୍ୟ ସମ୍ଭାବନା ବନୁଅଛି ଏବଂ ଯେଉଁମାନେ ବି ସିଙ୍ଗିଲ୍ ଅଛନ୍ତି ସେମାନଙ୍କୁ ନୂତନ ପାର୍ଟନର ମଧ୍ୟ ମିଳିପାରନ୍ତି। ଏହି ଅକ୍ଷୟ ତୃତୀୟା ପରେ ଆପଣ ଆପଣଙ୍କର ପ୍ରେମ ସମ୍ପର୍କକୁ ମଧ୍ୟ ବିବାହରେ ମଧ୍ୟ ବଦଳେଇ ପାରିବେ। ଆପଣଙ୍କ ଭିତରେ ଦୂରତା କମିବ, ଭ୍ରମଣ ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ଦେଖନ୍ତୁ, ଆପଣଙ୍କ ସମ୍ପର୍କରେ ମଧୁରତା ବଢ଼ିବା ଯୋଗୁଁ ଆପଣଙ୍କର ବୁଝାମଣା ମଧ୍ୟ ବଢ଼ିଯିବ, ତାଳମେଳ ଠିକ୍ ରହିବ, ମାନ ସମ୍ମାନ ବୃଦ୍ଧି ଘଟିବ, ରୋମାନ୍ସରେ ମଧ୍ୟ ବୃଦ୍ଧି ଘଟିବ। ଯଦି ଆମେ ଆପଣଙ୍କର ଶିକ୍ଷା କ୍ଷେତ୍ରକୁ ଦେଖିବା, ତେବେ ଦେଖନ୍ତୁ, ଆପଣଙ୍କର ଶିକ୍ଷାରେ ଯେଉଁ ଆପଣଙ୍କର ମନ ଲାଗୁନଥିଲା, ଆପଣ ଯାହା ବି କିଛି ପଢ଼ୁଥିଲେ ଆପଣଙ୍କର ମନ ରହୁନଥିଲା, ଆପଣଙ୍କର ମାଇଣ୍ଡ ଡାଇଭର୍ଟ ହେଉଥିଲା, ପାଠପଢ଼ାରେ ମନ ଲାଗୁନଥିଲା, ଆପଣ ବହୁତ ଅଧିକ ମୋବାଇଲ ଫୋନ୍ର ୟୁଜ୍ କରୁଥିଲେ, ତାହା ସବୁ ଆପଣଙ୍କର କେତୁଙ୍କର ପଞ୍ଚମ ଭାବରେ ବସିବା ଯୋଗୁଁ ହେଉଥିଲା। କିନ୍ତୁ ଏହି ମେ ମାସ 18 ତାରିଖ ପରେ ଆପଣଙ୍କର ଏହିସବୁ ସମସ୍ୟା ଦୂର ହୋଇଯିବ। ଆପଣଙ୍କର ମନ ପାଠପଢ଼ାରେ ଲାଗିବ। ପାଠପଢ଼ାରେ ଆପଣ ବହୁତ ଅଧିକ ଉନ୍ନତି କରିବେ। ଏହି ଅକ୍ଷୟ ତୃତୀୟା ପରେ ଯଦି ଆପଣଙ୍କର କିଛି ଏକ୍ଜାମ୍ ଅଛି, ତେବେ ସେଥିରେ ଆପଣ ନିଶ୍ଚିନ୍ତ ଭାବରେ ଉତ୍ତୀର୍ଣ୍ଣ କରିବେ। ଆପଣ ଯଦି କିଛି କମ୍ପିଟେଟିଭ୍ ଏକ୍ଜାମ୍ ଦିଅନ୍ତି କିମ୍ବା ଆପଣଙ୍କର କୌଣସି ଏଣ୍ଟ୍ରାନ୍ସ ଅଛି କିମ୍ବା ଆପଣଙ୍କର କୌଣସି ଇଣ୍ଟରଭ୍ୟୁ ଅଛି, ତେବେ ସେଥିରେ ଆପଣ ନିଶ୍ଚିନ୍ତ ଭାବରେ ଶୁଭଫଳ ପ୍ରାପ୍ତି କରିବେ। ଶିକ୍ଷାକୁ ନେଇ ଆପଣ ଯାହା ବି କିଛି ବଡ଼ ନିଷ୍ପତ୍ତି ନେବେ, ଆପଣ ସେଥିରେ ନିଶ୍ଚିନ୍ତ ଭାବରେ ଶୁଭଫଳ ପ୍ରାପ୍ତି କରିବେ। ଏବେ ଆସନ୍ତୁ ଦେଖିବା ଆପଣଙ୍କର ସନ୍ତାନର ଯୋଗକୁ। ଦେଖନ୍ତୁ, ଆପଣଙ୍କ ରାଶିରେ ଗୁରୁ ବିରାଜମାନ ଥିବାରୁ ତ ସନ୍ତାନ ପ୍ରାପ୍ତି ପାଇଁ ଏହା ବହୁତ ହିଁ ଭଲ ସମୟ ଚାଲିଅଛି। ଆପଣ ଏହି ସମୟ ମଧ୍ୟରେ ସନ୍ତାନ ପ୍ରାପ୍ତି ପାଇଁ ଚେଷ୍ଟା କରନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ଭାବରେ ସନ୍ତାନ ପ୍ରାପ୍ତି ହୋଇଯିବ। ପୂର୍ବରୁ ଯଦି କିଛି ସନ୍ତାନ ପ୍ରାପ୍ତିର ସମସ୍ୟା ଚାଲୁଥିଲା, ସନ୍ତାନ ପ୍ରାପ୍ତି ହେବାରେ ଯାହା ବି କିଛି ବାଧାବିଘ୍ନ ଆସୁଥିଲା, ତାହା ସବୁ ଦୂର ହୋଇଯିବ। ଯେଉଁ ନବବିବାହିତ ଦମ୍ପତିମାନେ ସନ୍ତାନ ପ୍ରାପ୍ତି ପାଇଁ ଚାହୁଁଛନ୍ତି, ତେବେ ଆପଣ ଏହି ସମୟ ମଧ୍ୟରେ ସନ୍ତାନ ପାଇଁ ପ୍ଲାନିଂ କରନ୍ତୁ, ଆପଣ ସେଥିରେ ସଫଳତା ଲାଭ କରିବେ। ଏବେ ଆସନ୍ତୁ ଦେଖିବା ଆପଣଙ୍କର ବୈବାହିକ ସମ୍ପର୍କ ବିଷୟରେ। ଦେଖନ୍ତୁ, ଗୁରୁ ଆପଣଙ୍କର ପ୍ରଥମ ଭାବରେ ବସି ଆପଣଙ୍କର ସପ୍ତମ ଭାବକୁ ଦେଖୁଛନ୍ତି, ତ ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ରହିବ। ପୂର୍ବରୁ ଯଦି କିଛି ମନ ମନାନ୍ତର, ମନ ମାଳିନ୍ୟ ଚାଲୁଥିଲା କିମ୍ବା ଆପଣଙ୍କ ଭିତରେ ତାଳମେଳ ଠିକ୍ ରହିନଥିଲା, ତେବେ ତାହା ସବୁ ଦୂର ହୋଇଯିବ। ଆପଣ ଆପଣଙ୍କର ପାର୍ଟନରଙ୍କ ସହିତ ସୁଖର ସମୟ ଅତିବାହିତ କରିବେ। ଆପଣଙ୍କ ଭିତରେ ତାଳମେଳ ଠିକ୍ ରହିବ। ଆପଣଙ୍କର ଲାଇଫ୍ ପାର୍ଟନରଙ୍କ କ୍ୟାରିୟରରେ ମଧ୍ୟ ଗ୍ରୋଥ୍ ଆସିପାରେ। ଆପଣ କିଛି ଫ୍ୟାମିଲି ପ୍ଲାନିଂ କରିପାରନ୍ତି, ବଡ଼ ଡିସିସନ୍ ନେଇପାରନ୍ତି। ଏବଂ ଯେଉଁ ଅବିବାହିତ ଯୁବକ ଯୁବତୀମାନେ ବିବାହର ଅପେକ୍ଷାରେ ଅଛନ୍ତି, ତ ସେମାନଙ୍କର ଘରକୁ ବିବାହ ପ୍ରସ୍ତାବ ମଧ୍ୟ ଆସିପାରେ ଏବଂ ବିବାହ ମଧ୍ୟ ଫାଇନାଲ ମଧ୍ୟ ହୋଇପାରେ। ଯଦି ଆମେ ଆପଣଙ୍କର କର୍ମକ୍ଷେତ୍ରକୁ ଦେଖିବା, କ୍ୟାରିୟରକୁ ଦେଖିବା, ତେବେ ଆପଣଙ୍କର କ୍ୟାରିୟର ଭାବର ଅଧିପତି ହେଉଛନ୍ତି ଶନିଦେବ, ଯିଏ ଆପଣଙ୍କର ଏକାଦଶ ଭାବରେ ରାହୁଙ୍କ ଦ୍ୱାରା ପୀଡ଼ିତ ଅଛନ୍ତି। କିନ୍ତୁ ଏହି ମେ ମାସ 18 ତାରିଖ ଦିନ ଶନିଦେବଙ୍କର ଶ୍ରାପିତ ଦୋଷଟି ଶେଷ ହୋଇଯିବ, ଯାହାଫଳରେ ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ଉଚ୍ଚ ଅଧିକାରୀଙ୍କ ସହିତ ସମ୍ପର୍କ ବହୁତ ଭଲ ରହିବ। ଆପଣଙ୍କର ପଦୋନ୍ନତି ହୋଇପାରେ, ପ୍ରମୋସନ୍ ହୋଇପାରେ, ଆପଣଙ୍କର ଦରମା ବଢ଼ିପାରେ। ଚାକିରିରେ ଆପଣଙ୍କର ଅଗ୍ରଗତି ହେତୁ ଆପଣଙ୍କର ଇନକମ୍ଟି ବଢ଼ିଯିବ। ଆପଣଙ୍କର ମନପସନ୍ଦର ସ୍ଥାନକୁ ଆପଣଙ୍କର ଟ୍ରାନ୍ସଫର ହୋଇଯିବ। କର୍ମକ୍ଷେତ୍ରରେ ଆପଣ ସକାରାତ୍ମକ ପରିଣାମ ଦେଖିବାକୁ ପାଇବେ। ଏବେ କର୍ମକ୍ଷେତ୍ରରେ ଯେଉଁ ଅସୁବିଧା ଗୁଡ଼ିକ ରହୁଅଛି, ତାହା ଦୂର ହୋଇଯିବ। ବିଶେଷ ଭାବରେ ଯେଉଁ ବ୍ୟକ୍ତିବିଶେଷମାନେ ରୋଜଗାରର ସନ୍ଧାନରେ ଅଛନ୍ତି, ସେମାନଙ୍କୁ ରୋଜଗାର ମିଳିବାର ବହୁତ ଅଧିକ ସମ୍ଭାବନା ବନିଯାଉଛି। ଆପଣଙ୍କୁ କୌଣସି ଏମ୍ଏନ୍ସି କମ୍ପାନୀରେ ଜବ୍ ଅଫର ମଧ୍ୟ ଆସିପାରେ ଏବଂ ସମାଜରେ ଆପଣଙ୍କର ମାନ ପ୍ରତିଷ୍ଠା ବୃଦ୍ଧି ପାଇବ, ଲୋକ ସମ୍ପର୍କ ବଢ଼ିବ। ଏବଂ ଯେଉଁମାନେ ବି ସେୟାର ମାର୍କେଟ, ଷ୍ଟକ୍ ମାର୍କେଟ ଏବଂ ଟ୍ରେଡିଂରେ କାମ କରୁଛନ୍ତି, ସେମାନଙ୍କୁ ବହୁତ ଅଧିକ ଶୁଭଫଳ ପ୍ରାପ୍ତି ହେବ। ଆକସ୍ମିକ ଧନ ପ୍ରାପ୍ତି ହେବାର ମଧ୍ୟ ଯୋଗ ବନୁଅଛି। ଏହି ଅକ୍ଷୟ ତୃତୀୟା ପରେ ଆପଣ କୌଣସି ଧାର୍ମିକ ସ୍ଥାନକୁ ଯାତ୍ରା କରିପାରନ୍ତି, ନୂତନ ଗୃହ ନିର୍ମାଣ କରିପାରନ୍ତି କିମ୍ବା ପ୍ରପର୍ଟି, ଘର, ଭୂମି ଇତ୍ୟାଦି କିଣିପାରନ୍ତି। ଆପଣଙ୍କର ଅଟକି ରହିଥିବା ସମସ୍ତ କାର୍ଯ୍ୟ ଧୀରେ ଧୀରେ ପୂର୍ଣ୍ଣ ହେବାକୁ ଯାଉଅଛି। ବ୍ୟାପାର ବାଣିଜ୍ୟର କଥା ହେବା ଯଦି, ବ୍ୟାପାର ବାଣିଜ୍ୟର ଅଧିପତି ମଙ୍ଗଳ ଆପଣଙ୍କର ତୃତୀୟ ଭାବରେ ବିରାଜମାନ ଅଛନ୍ତି, ତ ଆପଣଙ୍କର ସାହସ ପରାକ୍ରମ ବଢ଼ିବ। ଆପଣ କିଛି ନୂତନ ବ୍ୟାପାର ମଧ୍ୟ ଆରମ୍ଭ କରିପାରନ୍ତି। ଆପଣଙ୍କର ଡେଲି ଇନକମ୍ ମଧ୍ୟ ବଢ଼ିବ। ପାର୍ଟନରସିପ୍ରେ ଯଦି ଆପଣ ବ୍ୟାପାର ବାଣିଜ୍ୟ କରୁଛନ୍ତି, ତେବେ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଶୁଭଫଳ ପ୍ରାପ୍ତି ହେବ। ବ୍ୟାପାରକୁ ନେଇ ଆପଣ କିଛି ଶୁଭ ଖବର ମଧ୍ୟ ଶୁଣିପାରନ୍ତି। ଆପଣ ଏହି ଅକ୍ଷୟ ତୃତୀୟା ପରେ ପଇସା କିଛି ସଞ୍ଚୟ ମଧ୍ୟ କରିପାରନ୍ତି। ତେବେ ମୋଟାମୋଟି ଦେଖିବାକୁ ଗଲେ ବୃଷ ରାଶିର ବ୍ୟକ୍ତିବିଶେଷମାନେ ଏହି ଅକ୍ଷୟ ତୃତୀୟା ପରଠାରୁ ସମସ୍ତ କ୍ଷେତ୍ରରେ ଉନ୍ନତି କରିବାକୁ ଯାଉଛନ୍ତି। ଅଧିକ ଶୁଭଫଳ ପ୍ରାପ୍ତି କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ମା ଲକ୍ଷ୍ମୀଙ୍କର ଆରାଧନା କରନ୍ତୁ ଏବଂ ଶୁକ୍ରଙ୍କର ବୀଜମନ୍ତ୍ରର ଜପ ଅବଶ୍ୟ କରନ୍ତୁ। ଓମ୍ ଦ୍ରାଂ ଦ୍ରିଂ ଦ୍ରଂ ସହ ଶୁକ୍ରାୟ ନମଃ 108 ଥର ପ୍ରତ୍ୟେକ ଦିନ ଜପ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏବଂ ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପାଠ କରନ୍ତୁ, ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବା ସହିତ ଆପଣଙ୍କର ଭାଗ୍ୟରେ ଉନ୍ନତି ଆସିବ। ଧନ୍ୟବାଦ।